ମହାଭାରତ ସମୟର ଏକ ରହସ୍ୟମୟ ଗାଁ ଯେଉଁଠି ଭଗବାନ ଗଣେଶ ଲେଖିଥିଲେ ମହାଭାରତ। ବେଦବ୍ୟାସ ଗୁମ୍ଫାରେ ଲେଖାଯାଇଥିଲା ମହାଭାରତ। ପୃଥିବୀର ଏଭଳି ଅନେକ ଗୁମ୍ଫା ବା ପ୍ରାଚୀନ କାଳରୁ ଏଭଳି ଅନେକ ଗୁମ୍ଫା ରହିଆସିଛି ଯାହାର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ଏମିତି ଅନେକ ଗାଁ ଅଛି ଯେଉଁଠି କିଛି ନା କିଛି ପୌରାଣିକ ରହସ୍ୟ ଜଡ଼ିତ ହୋଇ ରହିଛି। ଏମିତି ଏକ ଗାଁ ଅଛି ଉତ୍ତରାଖଣ୍ଡରେ ଯାହାକୁ ଉତ୍ତରାଖଣ୍ଡର ଶେଷ ଗାଁ ବା ହିନ୍ଦୁସ୍ତାନର ଶେଷ ଗାଁ ବୋଲି କୁହାଯାଉଛି। ଏହି ଗାଁ ପବିତ୍ର ବଦ୍ରିନାଥ ପୀଠରୁ 4 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ଚୀନର ସୀମା ସହିତ ସଂଲଗ୍ନ ହୋଇ ରହିଛି। ଏହି ଗାଁର ସମ୍ପର୍କ ମହାଭାରତ କାଳରୁ ଯୋଡ଼ି ହୋଇ ରହିଛି। ତେବେ କିମ୍ବଦନ୍ତୀ କହେ ଯେ ଏହି ଗାଁ ଦେଇ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁ ସହିତ ଏମିତି କିଛି ରହସ୍ୟମୟ କଥା ଜଡ଼ିତ ରହିଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଗାଁର ନାଁ ହେଉଛି ମାଣା, ଯାହା 19,000 ଫୁଟ ଉଚ୍ଚରେ ରହିଛି। କୁହାଯାଏ ଏହି ଗାଁର ନାମ ମଣିଭଦ୍ର ଦେବତାଙ୍କର ନାମ ଆଧାରରେ ମାଣା କରାଯାଇଛି। ପୌରାଣିକ ମାନ୍ୟତା ଅନୁଯାୟୀ ଚାରିଧାମ ମଧ୍ୟରେ ଏହି ଗାଁ ସବୁଠାରୁ ପବିତ୍ର ଅଟେ। ଏହି ଗାଁକୁ ସାପମୁକ୍ତ ଏବଂ ପାପମୁକ୍ତ କରିବାର ଧାରଣା ରହିଛି। ଏ ଗାଁ ସହିତ ଆହୁରି ଅନେକ ମାନ୍ୟତା ରହିଛି ଯେ ଏହି ଗାଁକୁ ଆସୁଥିବା ବ୍ୟକ୍ତିର ଦାରିଦ୍ର୍ୟ ଦୂର ହୋଇଯାଇଥାଏ। କୁହାଯାଏ ଭଗବାନ ଶିବଙ୍କର ଏହି ଗାଁ ପ୍ରତି ବିଶେଷ ଆଶୀର୍ବାଦ ରହିଛି ଯେ କେବେ ଏହି ଗାଁକୁ ଏଠାକୁ ଆସିବେ ଏବଂ ସେମାନଙ୍କର ଦାରିଦ୍ରତା ଦୂର ହୋଇଯିବ। ଏହି କାରଣରୁ ଏଠାକୁ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଯାତ୍ରୀମାନେ ବୁଲିବାକୁ ଆସନ୍ତି। ଏହି ଗାଁରେ ମହାଭାରତ ସମୟର ନିର୍ମିତ ଏକ ପୋଲ ରହିଛି ଯାହା ଭୀମ ପୋଲ ନାମରେ ଜଣାଯାଏ। କୁହାଯାଏ ଯେତେବେଳେ ପାଣ୍ଡବମାନେ ଏହି ଗାଁ ଦେଇ ସ୍ୱର୍ଗକୁ ଯାଉଥିଲେ, ବାଟରେ ପଡ଼ୁଥିବା ସରସ୍ୱତୀ ନଦୀକୁ ବାଟ ମାଗିଥିଲେ। ହେଲେ ସରସ୍ୱତୀ ବାଟ ଦେବାକୁ ମନା କରିଦେବାରୁ ଭୀମ ବଡ଼ ବଡ଼ 2 ଗୋଟି ପଥର ଉଠାଇ ନଦୀ ଉପରେ ରଖିଦେଇଥିଲେ, ଫଳରେ ମାର୍ଗ ନିର୍ମିତ ହୋଇଯାଇଥିଲା। ଆଉ ଏହି ବାଟ ଦେଇ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁର ସମ୍ପର୍କ ଭଗବାନ ଗଣେଶଙ୍କ ସହିତ ମଧ୍ୟ ଜଡ଼ିତ। କୁହାଯାଏ ମହର୍ଷି ବେଦବ୍ୟାସଙ୍କର କହିବା ଯୋଗୁଁ ଗଣେଶ ଭଗବାନ ଯେତେବେଳେ ମହାଭାରତ ଲେଖୁଥିଲେ, ସରସ୍ୱତୀ ନଦୀ ବହିବାର ଶବ୍ଦରେ ତାଙ୍କୁ ମହର୍ଷିଙ୍କର କଥା ଶୁଣିବାକୁ ବହୁତ ଅସୁବିଧା ହେଉଥିଲା, ଫଳରେ ସେ ସରସ୍ୱତୀ ନଦୀକୁ ଚୁପ୍ ରହିବାକୁ କହିଥିଲେ। ହେଲେ ସରସ୍ୱତୀ ଚୁପ୍ ନ ରହିବାରୁ ଭଗବାନ ଗଣେଶ ସରସ୍ୱତୀଙ୍କୁ ଅଭିଶାପ ଦେଇ କହିଲେ ଯେ ଆଜିଠାରୁ ତୁମେ ଏହା ପରଠାରୁ ଆଉ କାହାକୁ ଦୃଶ୍ୟ ହେବ ନାହିଁ। ଆଉ ସେବେଠୁ ସରସ୍ୱତୀ ସେହି ସ୍ଥାନରୁ ଆଗକୁ ଆଉ ଦୃଶ୍ୟ ହେଉନଥିବାର ଦେଖିବାକୁ ମିଳେ। ଏହି ଗାଁରେ ବ୍ୟାସଙ୍କର ଗୁମ୍ଫା ମଧ୍ୟ ରହିଛି। ଏଠାରେ ମହର୍ଷି ବ୍ୟାସଦେବ ରହୁଥିବାର କିମ୍ବଦନ୍ତୀ ରହିଛି। ମହର୍ଷି ଏଠାରେ କେତେକ ବେଦ ଏବଂ ପୁରାଣର ରଚନା କରିଛନ୍ତି। ବ୍ୟାସଗୁମ୍ଫାର ଉପରିଭାଗ ଦେଖିଲେ କିଛି ଗ୍ରନ୍ଥର ଭ୍ରମ ସୃଷ୍ଟି କରିଥାଏ, ତେଣୁ ଏହାକୁ ବ୍ୟାସ ପୋଥି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ମହାଭାରତ ଯୁଗ ସହିତ ଜଡ଼ିତ ଅଟେ ଏହି ବେଦବ୍ୟାସ ଗୁମ୍ଫା। ପୃଥିବୀରେ ଏଭଳି ଅନେକ ଗୁମ୍ଫା ବା ପ୍ରାଚୀନ କାଳରୁ ଅନେକ ସ୍ଥାନ ରହିଛି ଯେଉଁଠାରେ କିଛି ରହସ୍ୟ ନିଶ୍ଚିନ୍ତ ଭାବରେ ଲୁଚିକି ରହିଥାଏ। ଏପରି ସ୍ଥାନ ବିଷୟରେ ଜାଣିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଜି ଆମେ ଆପଣମାନଙ୍କୁ ମହାଭାରତ ସମୟର ଏପରି ଗୁମ୍ଫା ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ଏଭଳି କିଛି ରହସ୍ୟମାନ ଲୁଚିକି ରହିଛି ଯାହା ବିଷୟରେ ବୋଧହୁଏ କେହି ଜାଣିନାହାନ୍ତି। ଏହା ମଧ୍ୟ କୁହାଯାଏ ଯେ କୌଣସି ବ୍ୟକ୍ତି ଚାହିଁଲେ ମଧ୍ୟ ସେହି ରହସ୍ୟକୁ ଜାଣିପାରିବେ ନାହିଁ। ଏହି ରହସ୍ୟମୟ ଗୁମ୍ଫା ଉତ୍ତରପ୍ରଦେଶର ମାଣା ଗ୍ରାମରେ ଅବସ୍ଥିତ। ଏହି ଗାଁକୁ ହିନ୍ଦୁସ୍ତାନର ଶେଷ ଗ୍ରାମ ବା ଉତ୍ତରାଖଣ୍ଡର ଶେଷ ଗ୍ରାମ ମଧ୍ୟ କୁହାଯାଏ। ଆମେ ଉତ୍ତରାଖଣ୍ଡର ମାଣାରେ ଅବସ୍ଥିତ ବ୍ୟାସଗୁମ୍ଫା ବିଷୟରେ କହୁଛୁ। ଯଦିଓ ଏହା ଏକ ଛୋଟ ଗୁମ୍ଫା, ତଥାପି କୁହାଯାଏ ଯେ ହଜାର ହଜାର ବର୍ଷ ପୂର୍ବେ ମହର୍ଷି ବେଦବ୍ୟାସ ଏହି ଗୁମ୍ଫାରେ ରହି ବେଦ ଏବଂ ପୁରାଣର ସଂକଳନ କରିଥିଲେ। ବିଶ୍ୱାସ କରାଯାଏ ଏହି ଗୁମ୍ଫାରେ ଭଗବାନ ଗଣେଶଙ୍କ ସହାୟତାରେ ମହର୍ଷି ବେଦବ୍ୟାସ ମହାକାବ୍ୟ ମହାଭାରତ ରଚନା କରିଥିଲେ। ଭଗବାନ ଗଣେଶ ଉତ୍ତରାଖଣ୍ଡର ମାଣା ଗାଁରେ ଥିବା ବ୍ୟାସ ଗୁମ୍ଫାରେ ମହାଭାରତର କାହାଣୀ ଲେଖିଥିଲେ। ଏହି ଗ୍ରାମ ପ୍ରସିଦ୍ଧ ବଦ୍ରିନାଥ ଧାମଠାରୁ
ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ବ୍ୟାସପୋଥୀ ନାମକ ସ୍ଥାନରେ 2ଟି ଗୁମ୍ଫା ରହିଛି। ଗୋଟିଏ ଗୁମ୍ଫା ବ୍ୟାସ ଗୁମ୍ଫା ହୋଇଥିବା ବେଳେ ଅନ୍ୟଟି ଗଣେଶ ଗୁମ୍ଫା ନାମରେ ଜଣାଶୁଣା। ଏହି ଗୁମ୍ଫାରେ ବ୍ୟାସଦେବ ଅନେକ ପୁରାଣ ରଚନା କରିଥିବା ବେଳେ ବ୍ୟାସ ଗୁମ୍ଫା ଏହାର ଅନନ୍ୟ ଛାତ ପାଇଁ ସାରା ଦେଶରେ ପ୍ରସିଦ୍ଧି ଲାଭ କରିପାରିଛି। ଏହାର ଛାତକୁ ଦେଖିବା ପରେ ଲାଗୁଛି ଯେପରି ଅନେକ ପୃଷ୍ଠା ଗୋଟିଏ ଉପରେ ଗୋଟିଏ ହୋଇ ରହିଛି। ବେଦବ୍ୟାସ ଗୁମ୍ଫାର ଛାତ ବିଷୟରେ ଲୋକମାନଙ୍କ ମଧ୍ୟରେ ଏକ ରହସ୍ୟମୟ ବିଶ୍ୱାସ ମଧ୍ୟ ରହିଛି। କୁହାଯାଏ ମହାଭାରତ ଲେଖିବା ବେଳେ ଗଣେଶ ଭଗବାନ ମହର୍ଷି ବେଦବ୍ୟାସଙ୍କ ଆଗରେ ଏକ ସର୍ତ୍ତ ରଖିଥିଲେ। ଗଣେଶ ବେଦବ୍ୟାସଙ୍କୁ କହିଥିଲେ ଯେ ମହାଭାରତର କାହାଣୀ ଡାକିବା ସମୟରେ ସେ କେଉଁଠି ନ ରହି ନିରନ୍ତର କହି ଚାଲିବେ, ଆଉ ସେ ଯେଉଁଠି ରହିଯିବେ ଗଣେଶ ସେଇଠି ଲେଖା ରଖିଦେବେ ବୋଲି କହିଥିଲେ। ଏହାପରେ ମହର୍ଷି ବେଦବ୍ୟାସ ମଧ୍ୟ ଗଣେଶଙ୍କ ସହିତ ଏକ ସର୍ତ୍ତ ରଖିଥିଲେ ଯେ କୌଣସି ବାକ୍ୟକୁ ନ ବୁଝି ସେ ଏହାକୁ ଲେଖିବେ ନାହିଁ। ଏହାପରେ ମହାଭାରତର ଲେଖା ଆରମ୍ଭ ହେଲା। କୁହାଯାଏ ଏହା ହେଉଛି ମହାଭାରତ କାହାଣୀର ଏକ ଅଂଶ, ଯାହା ବିଷୟରେ ମହର୍ଷି ବେଦବ୍ୟାସ ଏବଂ ଭଗବାନ ଗଣେଶଙ୍କ ବ୍ୟତୀତ ଆଉ କେହି ବି ଜାଣନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ମହାଭାରତର ସେହି ପୃଷ୍ଠାଗୁଡ଼ିକୁ ଲେଖିବା ପାଇଁ ବ୍ୟାସଦେବ ଭଗବାନ ଗଣେଶଙ୍କୁ ପାଇଥିଲେ, କିନ୍ତୁ ସେ ସେଗୁଡ଼ିକୁ ସେହି ମହାକାବ୍ୟ ମହାଭାରତରେ ଅନ୍ତର୍ଭୁକ୍ତ କରିନଥିଲେ ଏବଂ ସେ ନିଜର ଶକ୍ତି ବଳରେ ସେହି ପୃଷ୍ଠାଗୁଡ଼ିକୁ ପଥରରେ ପରିଣତ କରିଦେଇଥିଲେ। ଆଜି ବି ବିଶ୍ୱ ଏହି ପଥରର ରହସ୍ୟମୟ ପୃଷ୍ଠାଗୁଡ଼ିକୁ ବ୍ୟାସ ପୋଥି ଭାବରେ ଜାଣେ। ତେବେ ଚିନ୍ତାର ବିଷୟ ହେଉଛି ଯେ ସେହି ରହସ୍ୟ କ'ଣ ଥିଲା ଯାହା ବ୍ୟାସଦେବ ସାରା ଦୁନିଆକୁ କହିବାକୁ ଚାହୁଁନଥିଲେ। ମହାଭାରତର ଏହି ହଜିଯାଇଥିବା ଅଧ୍ୟାୟ ସତ ନା କାହାଣୀ ତାହା କେହି ବି ଜାଣନ୍ତି ନାହିଁ, କିନ୍ତୁ ପ୍ରଥମ ଦେଖାରେ ବ୍ୟାସଗୁମ୍ଫାର ଛାତକୁ ଦେଖିଲେ ଏଭଳି ଅନୁଭବ ହୁଏ ଯେ ସତେ ଯେପରି ତାହା ପରେ ଏକ ବିଶାଳକାୟ ପୁସ୍ତକ ରଖାଯାଇଛି। ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକମୟ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।